ଲୋକଙ୍କ ବିଶ୍ୱାସ ସହିତ ଖେଳ ଖେଳିଛନ୍ତି ମଇଁଷିଆ ଲଣ୍ଡା ପଞ୍ଚାୟତର ଆମ୍ବିଳିଝରି ଗାଁର ଡିଲର ଏବଂ ଲୋକଙ୍କଠୁ ତାଙ୍କର ଡକ୍ୟୁମେଣ୍ଟ ନେଇ ତାଙ୍କର ପୁଅ ଉଠାଇଛନ୍ତି ଲକ୍ଷାଧିକ ଟଙ୍କା ଏବଂ ଏବେ ଲୋକଙ୍କ ପାଖକୁ ଆସିଛି ନୋଟିସ୍ ଏ ନେଇ ଲୋକେ ଆସି ପହଞ୍ଚିଛନ୍ତି ଚୌଦ୍ୱାର ଥାନାରେ ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା ଟିକେ ଆପଣଙ୍କ ପରିଚୟ ଦେବେ ଅଛି ମୁଁ କହୁଛି ଯମୁନା ପିଙ୍ଗୁ ଅଛି ଏ ଖରାପ ବାବୁ କି ଭଲ ବାବୁ ମୋ ସାଙ୍ଗରେ ଏତେ ବେଜିତ କରିବୁ ବୋଲି ଜାଣିନି ସେଇ ଲୋକ କାହିଁକି ମୋ ପାଖକୁ ଯାଉଛନ୍ତି ସେଇ ଏଚିଜ୍ ବାଲା କ'ଣ ଆକ୍ଚୁଆଲି ଘଟଣା ହେଇଥିଲା କେତେ ଟଙ୍କା ଆପଣଙ୍କ ନାଁରେ ଉଠିଛି ମୁଁ ଜାଣିନି ସାର୍ ସେମାନେ ତ କହୁଛି ପଇସା ଦିଅ କି ପଇସା ଦେବି ମୁଁ ତ ଲୋନ୍ ବି ଆଣିନି ଲୋନ୍ ବୋଲି ତ ଜାଣିନି ମୁଁ ଆଉ କେମିତି ଦେବି ପଇସା ମୋର କେହି ନାହିଁ ମୁଁ ହାତ ଯୋଡ଼ି କହୁଛି ମୋର କେହି ନାହିଁ ମୋର ପୁଅ ବି ନାହିଁ କି ଝିଅ ବି ନାହିଁ କିଏ କହିବା ପଡ଼େ ହେଲା ଚୁଟି 15 ବର୍ଷର ଗୋଟେ ପୁଅ ଅଛି ସେଇଟା ମୋ ଋଣ କ'ଣ ଶୁଝିପାରିବେ କେବେ ଶୁଝିପାରିବେ ନାହିଁ ମୁଁ ତ ଇନା ଅଛି କାଲି କି ନାହିଁ ମାନସ ସେ କିଏ ମାନସ ବେହେରା ମୁଁ ତ ତା ସାଙ୍ଗେ ବି ଏତେ ଜାଣିନାହିଁ ମାନସ ବେହେରା ହଁ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକଙ୍କୁ ସାଧାରଣତଃ ଗାଁର ଲୋକମାନେ ବିଶ୍ୱାସ କରନ୍ତି ଡିଲରକୁ ଏବଂ ଡିଲରଙ୍କ ପୁଅ ସବୁ ସମୟରେ ଲୋକଙ୍କଠୁ ତାଙ୍କର ଡକ୍ୟୁମେଣ୍ଟ ନେଇ ବିଭିନ୍ନ ଯୋଜନାରେ ତାଙ୍କୁ ଦେଇଥାଏ ଏବଂ ଆଜି ବି ସେଇ ସମାନ ଢଙ୍ଗରେ ଠକାମିଟି ହେଇଛି ଆଉ ଜଣେ ମାଉସୀ ଅଛନ୍ତି ଆସନ୍ତି ସିଧାସଳଖ କଥା ହେବ ମାଉସୀ ଟିକେ ଆପଣଙ୍କ ପରିଚୟ ଦେବେ ମୋ ନାଁ ବାସନ୍ତୀ ଦେହୁରୀ କ'ଣ ଅସୁବିଧା ହେଇଛି ଆପଣଙ୍କର ମୋତେ ମାଗିଲେ କହିଲେ ତମ ଡକ୍ୟୁମେଣ୍ଟ ଟିକେ ଦିଅ ମୁଁ ଡକ୍ୟୁମେଣ୍ଟ ଦେଲି ଏଇଠୁ ସିଏ କ'ଣ କଲେ ଆଉ ଟିପ ଟିକେ ଦିଅ ମୁଁ ଟିପ ଦେଇଦେଲି ଆଉ କେତେ ଟଙ୍କା ଉଠାଇଲା ବୋଲି ମୁଁ ଜାଣିନି ନା ସାର୍ମାନେ ଯାଇକି କିସ୍ତି ମାଗିଲାଠୁ ମୁଁ କହୁଛି କି କିସ୍ତି ସିଏ ମୋ ଘର ଚାରିପିଠି ଯାକ ତଡ଼େଇଲେ ମୋତେ ଏବେ କ'ଣ ଚାହୁଁଛି ଆମକୁ ନିଆ ମିଳିବ ଆଉ ଆଉ ଜଣେ ଦେଖନ୍ତୁ ବୟସ୍କ ବରିଷ୍ଠ ମାଉସୀ ଅଛନ୍ତି ଯାହାଙ୍କର ବୟସ ବହୁତ ହେଲେ ବି ତାଙ୍କ ନାଁରେ ବି ଫର୍ଜରୀ ହେଇଛି ଏବଂ ତାଙ୍କ ଆକାଉଣ୍ଟରୁ ବି ଟଙ୍କା ଉଠିଛି ଏହିଭଳି 55 ଜଣ ଲୋକଙ୍କଠୁ ଲକ୍ଷାଧିକ ଟଙ୍କା ଠକି ଡିଲରଙ୍କ ପୁଅ ଫେରାର ଥିଲାବେଳେ ପ୍ରଶାସନ ଚୁପ୍ ରହିଛି ସେ ମାଉସୀଙ୍କ ପ୍ରତିକ୍ରିୟା ନେବ ମାଉସୀ ଟିକେ ଆପଣଙ୍କ ନାଁ କହିବେ ସୁମିତ୍ରା ମହାନ୍ତ କ'ଣ ହେଇଛି ଆପଣଙ୍କର ସେଇପା ଟିପ ନେଇକି 3-4 ଥର ଟିପ ନେଲା ତାପରେ ମୁଁ କହିଲି ଏତେ ଟିପ ନେଲୁ କେତେ ପଇସା ଉଠାଇଲୁ ନା ମୁଁ 12,000 ଉଠାଇଛି ତାପରେ କିସ୍ତିବାଲା ଗଲେ ମୁଁ କହିଲି କେତେ ଟଙ୍କା ସିଏ ଉଠାଇଛି ଯେ ତୁମେ ନେଲ ନା ତୁମ ନାଁରେ 100,000 ଉଠିଛି 3 ଥର ଉଠାଇଛି ହେଲେ ଗୋଟେ ପଇସା ମୁଁ ଦେଖିନି ଏବେ କ'ଣ ଚାହୁଁଛନ୍ତି ସିଏ ପା କିସ୍ତିବାଲା ଘରେ ବସିଛନ୍ତି 10-12 ଜଣ ଏକାବେଳେ ଯାଉଛନ୍ତି ଥାନାରେ ଅଭିଯୋଗ କରିଛନ୍ତି ଏବେ କ'ଣ ଚାହୁଁଛନ୍ତି ଆମେ ତାକୁ ଖୋଜିକି ଆଣିଲେ ସେ ପଇସା ଦେଉ କି ସୁଜୁ ଆମର ଆଉ କିଛି କହିବାର ନାହିଁ ତାକୁ ଦେଖନ୍ତୁ ଯେଉଁଭଳି ଭାବରେ ଲୋକମାନେ ଆଜି ଯେଉଁ ଠକାମିର ଶିକାର ହେଇଛନ୍ତି ଏବଂ ଚୌଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ଅଭିଯୋଗ ପରେ ଚୌଦ୍ୱାର ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରିଛି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏ ଠକ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ତାହା ଦେଖିବାକୁ ବାକି ରହିଲା କଟକ ଜିଲ୍ଲା ଚୌଦ୍ୱାର ଥାନାରୁ ଅଜିତ କୁମାର ସ୍ୱାଇଁ ଅର୍ଗସ୍ ନ୍ୟୁଜ୍